ଥରେ ୟୁଜିକେ ତାଙ୍କ ଅନୁଗାମୀମାନଙ୍କୁ ମୁଲ୍ଲା ନସରୁଦ୍ଦିନଙ୍କ ଏହି କଥାଟି କହିଥିଲେ। ଥରେ ଦେଖାଗଲା ଯେ ମୁଲ୍ଲା ଭାରି ମନ ଦୁଃଖରେ ବୁଲୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କାରଣ ମୁଲ୍ଲାଙ୍କ ତୁଳା ବେପାର ବେଶ ଭଲ ଚାଲୁଥିଲା। ତାଙ୍କର ପଇସାପତ୍ର ରୋଜଗାର ଭଲ ହେଉଥିଲା। ତେଣୁ ଏହାର ରହସ୍ୟ ଭେଦ କରିବା ସକାଶେ ମୁଲ୍ଲାଙ୍କ ପଡ଼ୋଶୀ ଫଜଲୁ ସିଧା ପହଞ୍ଚିଲା ମୁଲ୍ଲାଙ୍କ ପତ୍ନୀଙ୍କ ପାଖରେ। ସେ ପଚାରିଲା, "ମୁଲ୍ଲାଙ୍କ କ'ଣ ହୋଇଛି କି ଭାଉଜ? ସେ କାହିଁକି ମନ ଦୁଃଖରେ ବୁଲୁଛନ୍ତି? ଯାହା ପଚାରିଲେ ଖାଲି ଗରଗର ହେଉଛନ୍ତି। ବେପାରରେ କ'ଣ କିଛି ଅସୁବିଧା ହେଉଛି କି?" ମୁଲ୍ଲାଙ୍କ ପତ୍ନୀ କହିଲେ, "ଅସୁବିଧା କ'ଣ ଯେ, ବେପାରରୁ 5 ଲକ୍ଷ ଟଙ୍କା ଲାଭ ହୋଇଛି।" ଫଜଲୁ ବିସ୍ମିତ ହୋଇ ପଚାରିଲା, "ତାହେଲେ ପୁଣି କ'ଣ ହେଲା?" ମୁଲ୍ଲାଙ୍କ ପତ୍ନୀ କହିଲେ, "ତୁମେ କିନ୍ତୁ ଏକଥା ମୁଲ୍ଲାଙ୍କୁ ପଚାରିଲେ ସେ କହିବେ ଯେ ତାଙ୍କର 5 ଲକ୍ଷ ଟଙ୍କା କ୍ଷତି ହୋଇଛି।" ଫଜଲୁ କହିଲା, "ଏ ପୁଣି କି କଥା?" ମୁଲ୍ଲାଙ୍କ ପତ୍ନୀ କହିଲେ, "ସତ ଯେ, ମୁଲ୍ଲା ଭାବିଥିଲେ ସବୁ ତୁଳା ବିକ୍ରି ହୋଇଗଲେ 10 ଲକ୍ଷ ଟଙ୍କା ଲାଭ ହେବ। ସବୁ ବିକ୍ରି ହୋଇଗଲା, କିନ୍ତୁ ରାଜା ତୁଳାର ଦର ହଠାତ୍ କମାଇ ଦେବାରୁ ଲାଭ କମିଯାଇ 5 ଲକ୍ଷ ଟଙ୍କା ହୋଇଗଲା। ମୁଲ୍ଲା ସେଇଟାକୁ କ୍ଷତି ହୋଇଗଲା ବୋଲି ମନ ଦୁଃଖରେ ବୁଲୁଛନ୍ତି।" ଯୋଜିକେ କହିଲେ, "କଥା ତାହେଲେ ସେଇଠି। ଯଦି ଅଧିକ ଆଶା ରଖିବ, ତାହେଲେ ଲାଭ କଲେ ବି ତାହା କ୍ଷତି ହେଲା ବୋଲି ଲାଗିବ। ଆମ ସମସ୍ତଙ୍କ ଜୀବନରେ ତାହା ହିଁ ଦୁଃଖର କାରଣ। କ'ଣ ପାଇଛେ ତାହା ନ ଦେଖି କେଉଁ ଆଶା ସବୁ ଅପୂରଣୀୟ ରହିଗଲା, ତାହା ଭାବି ଆମେ ଦୁଃଖୀ ହେବାରେ ଲାଗୁଛେ।" ଏଭଳି ମୋଟିଭେସନାଲ୍ ଅଡ଼ିଓ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।